କଉଡ଼ିଆ ମଠରେ ମହାମହିମ। ଶରଧାବାଲିରେ କହିଲେ ଶାନ୍ତି ଶ୍ରଦ୍ଧା ଓ ସନ୍ଥଙ୍କ କଥା। ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଦ୍ୱିତୀୟ ଦିନ ଦିନ 10:35ରେ ଗୌଡ଼ିଆ ମଠରେ ପହଞ୍ଚିଥିଲେ। ଗୌଡ଼ିଆ ମିଶନର ପ୍ରତିଷ୍ଠାତା ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ 150ତମ ଜନ୍ମ ଜୟନ୍ତୀର ତୃତୀୟ ବାର୍ଷିକୀ ପାଳନ ଶୁଭାରମ୍ଭ କରିଥିଲେ। ମଠରେ ଚତୁର୍ଦ୍ଧା ମୂର୍ତ୍ତି ରାଧାକୃଷ୍ଣ ଓ ଶ୍ରୀ ଚୈତନ୍ୟଙ୍କୁ ଦର୍ଶନ କରିଥିଲେ ରାଷ୍ଟ୍ରପତି। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ମଠ ପରିଦର୍ଶନ କରିଥିଲେ। ସାଙ୍ଗରେ ଥିଲେ ରାଜ୍ୟପାଳ ଗଣେଶୀ ଲାଲ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମଠରେ ଏକାଠି ହୋଇଥିଲେ ବିଭିନ୍ନ ସ୍ଥାନରୁ ଆସିଥିବା 600 ସାଧୁସନ୍ଥ। ଏହାପରେ ରାଷ୍ଟ୍ରପତିଙ୍କ କାର୍କେଟ୍ ପହଞ୍ଚିଥିଲା ବିଶ୍ୱ ବୈଷ୍ଣବ ସମ୍ମିଳନୀରେ। କରୋନା କବଳରୁ ବିଶ୍ୱକୁ ମୁକ୍ତି କରିବାକୁ ମହାବାହୁଙ୍କୁ ପ୍ରାର୍ଥନା କରିଛନ୍ତି ମହାମହିମ। ନିଜର ସମ୍ବୋଧନରେ ରାଷ୍ଟ୍ରପତି କହିଥିଲେ, ବିଶ୍ୱରେ ବିଭିନ୍ନ ଆସ୍ଥା ପଛରେ ରହିଛି ଈଶ୍ୱରୀ ଭକ୍ତି। ମାନବତାକୁ ଆସ୍ଥା ଆଧାରରେ ବାଣ୍ଟି ହେବନି, ସତ୍ୟ ଏକ, ଏହାକୁ ବାଣ୍ଟି ହେବନି। ଏହି ଅବସରରେ ରାମାନୁଜ, ଶଙ୍କରଦେବ, ସନ୍ଥ ତୁକାରାମ ଓ ଏକନାଥଙ୍କୁ ମନେ ପକାଇଥିଲେ ରାଷ୍ଟ୍ରପତି। एक ही सत्य का कई रूपों में वर्णन किया जाता है। ऋग्वेद में भी स्पष्ट रूप से कहा गया है, एकम सद विप्रा बहुधा वदन्ति, अर्थात सत्य एक ही है, विद्वान लोग उसकी अनेक प्रकार से व्याख्याएं करते हैं। ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ଶ୍ରୀ ଚୈତନ୍ୟଙ୍କ ବିଚାରଧାରାରେ ପ୍ରେରିତ ହୋଇଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଭୁପାଦଙ୍କ 150ତମ ଜୟନ୍ତୀରେ ସାଧୁସନ୍ତଙ୍କ ଉପସ୍ଥିତିରେ ପୁରୀର ମାଟି ଅଧିକ ପବିତ୍ର ହୋଇଛି। ସେହିପରି କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ରାଷ୍ଟ୍ରପତି ସାଧୁସନ୍ଥ ଓ ସମସ୍ତଙ୍କୁ ଓଡ଼ିଶା ମାଟିରୁ କୃତଜ୍ଞତା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। दस हजार साइंटिस्ट लगे, कितने ही वर्ष लगाए, 27 किलोमीटर लॉन्ग टनल खोदा, जमीन के 300 फीट नीचे गए, 50,000 करोड़ रुपया भी खर्च किया, लेकिन गॉड पार्टिकल का तलाश नहीं कर पाए। देयर इज क्योस इन द वर्ल्ड, इट इज सोशली, नेशनली, कलेक्टिवली, इंडिविजुअली, but there is one university, you see, that is Gaudiya Mission University, ISKCON University। କିନ୍ତୁ ସେ ସତରେ ଓହ୍ଲେଇଲେ ବହୁତ ଖୁସି ଲାଗିଲା, ବହୁତ ହି ଖୁସି ଲାଗିଲା, ଆଶା କରିବନି ଖୁସିର। ଆମେ କେବେ ଭାବି ବି ନଥିଲୁ କି ସେ ଓହ୍ଲେଇକି ଏଠି ଆମ ପାଖରେ ହାତ ଓହ୍ଲେଇବେ, ବଟ୍ ସେ ଏତେ ଜେନେରସ୍ ଆଣ୍ଡ ଲାଇକ୍ ସୋ ଆଡମାଇରେବଲ, ସେ ଓହ୍ଲେଇକି ଆମ ପାଇଁ ହାତ ଓହ୍ଲେଇଲେ। ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଛନ୍ତି ରାଷ୍ଟ୍ରପତି। ତାଳବଣିଆ ହେଲିପ୍ୟାଡ୍ରୁ ସିଧାସଳଖ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲା ହେଲିକପ୍ଟର। ଏହାପରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଫେରିଯାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବ୍ୟୁରୋ ଇନ୍ପୁଟ୍ ସହ ପୁରୀରୁ ଆଲୋକ ଆଶୁତୋଷ, କାଳୁଚରଣ ସାହୁ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।